ଇ-କେୱାଇସି ଖୋଲୁଛି ରାସନ କାର୍ଡ କେଳେଙ୍କାରୀଙ୍କ ଗୁମର। କଟକରେ କଟିବ 10,700 ରାସନ କାର୍ଡ। କାହାର ସ୍ୱାମୀ ତ କାହାର ପୁଅ। ଝିଅ ସରକାରୀ ଚାକିରିଆ, କିନ୍ତୁ ସେମାନଙ୍କ ନାଁରେ ଆସୁଛି ରାସନ। ଡାକ୍ତର, ଅଧ୍ୟାପକ, ପୁଲିସ ସବ୍ ଇନ୍ସପେକ୍ଟର, ଟ୍ରାଫିକ ପୁଲିସ, ଅଡିଟର, ଶିକ୍ଷକ, ରାଜସ୍ୱ ନିରୀକ୍ଷକ, କନିଷ୍ଠ କିରାଣୀଙ୍କ ନାମରେ ପ୍ରତି ମାସରେ ରାସନ ଉଠୁଛି। ହ୍ୟୁମାନ ରିସୋର୍ସ ମ୍ୟାନେଜମେଣ୍ଟ ସିଷ୍ଟମରୁ ଏଭଳି ତଥ୍ୟ ସାମ୍ନାକୁ ଆସିଛି। କଟକରେ ଏଭଳି 10,700 ପରିବାରର ସଦସ୍ୟ ବେଆଇନ ଭାବେ ରାସନ ପାଉଥିବା ବେଳେ ସେମାନେ ଏବେ ତାଲିକାରୁ ବାଦ୍ ପଡ଼ିବାକୁ ଯାଉଛନ୍ତି। ଯେଉଁ ସରକାରୀ କର୍ମଚାରୀ ରାସନ ଉଠାଉଛନ୍ତି ତାର ତାଲିକା ବ୍ଲକ ଅନୁସାରେ ସବୁ ବିଡିଓ ଓ ବ୍ଲକ ଯୋଗାଣ ଅଧିକାରୀଙ୍କୁ ପଠାଯାଇଛି। ତାଲିକାରେ ରାସନ କାର୍ଡଧାରୀଙ୍କ ନାମ, ସେମାନଙ୍କ କିଏ କେଉଁ ବିଭାଗରେ ଏବଂ କେଉଁ ପଦବୀରେ ଚାକିରି କରୁଛନ୍ତି, ରାସନ କାର୍ଡଧାରୀଙ୍କ ସହ ସେମାନଙ୍କ ସମ୍ପର୍କ ଅର୍ଥାତ୍ ପୁଅ, ଝିଅ, ସ୍ୱାମୀ ବା ନିଜେ କାର୍ଡଧାରୀଙ୍କ ସେସବୁର ତଥ୍ୟ ସରକାରଙ୍କ ପକ୍ଷରୁ ପ୍ରତି ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଦିଆଯିବା ପରେ ଏହାର ତାଲିକା ପ୍ରତି ବ୍ଲକକୁ ପଠାଯାଇଛି। କୁହାଯାଇଛି ତାଲିକା ଅନୁସାରେ ତଦନ୍ତ କରି ତାର ରିପୋର୍ଟ ଓ କେବେଠାରୁ ସରକାରୀ ଚାକିରିରେ ଅଛନ୍ତି ତାର ତଥ୍ୟ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଭଳି ତାଲିକା ପ୍ରତି ବ୍ଲକ ଯିବା ପରେ ଏବେ ଗ୍ରାମାଞ୍ଚଳରେ ଏହାକୁ ନେଇ ତନାଘନା ଆରମ୍ଭ ହୋଇଛି। ଅନ୍ୟପଟେ ଏଭଳି ବେଆଇନ ଭାବରେ କାର୍ଡ ହାତେ ଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାହା ଏଯାଏଁ ସରକାରୀ ଭାବରେ ସ୍ପଷ୍ଟ ହୋଇନାହିଁ। କିନ୍ତୁ ସରକାରୀ ଚାକିରି କରି ରାସନ କାର୍ଡରେ ରାସନ ଉଠାଉଥିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ତାଙ୍କଠାରୁ ଅର୍ଥ ଭରଣା କରାଯିବ ବୋଲି କୁହାଯାଉଛି। ଅନ୍ୟପଟେ ଅନେକ ପରିବାରରେ ରାସନ କାର୍ଡ ଥିଲାବେଳେ ପରବର୍ତ୍ତୀ ସମୟରେ ତାଙ୍କର ପୁଅ, ଝିଅ ବା ସଦସ୍ୟ ଚାକିରି କରିଥାନ୍ତି। ଅନେକ ପରିବାରରେ ରାସନ କାର୍ଡ ଥିବା ବେଳେ ପରବର୍ତ୍ତୀ ସମୟରେ ତାଙ୍କର ପୁଅ, ଝିଅ ବା ସଦସ୍ୟ ସରକାରୀ ଚାକିରି କରିଛନ୍ତି। କିନ୍ତୁ ଚାକିରି ପରେ ସେହି ନାମଗୁଡ଼ିକୁ ତାଲିକାରୁ ନିଜେ ପରିବାର ସଦସ୍ୟ କାଟିଦେବା କଥା, କିନ୍ତୁ ସେଗୁଡ଼ିକୁ ବର୍ଷ ବର୍ଷ ହେଲା କଟା ନଯାଇ ରାସନ କାର୍ଡ ଉଠାଯାଉଥିଲା। HRSMକୁ ଭିତ୍ତି କରି ଏହି ତାଲିକା ପ୍ରସ୍ତୁତ କରାଯାଇଥିବା ବେଳେ ତାଲିକା ତ୍ରୁଟିଶୂନ୍ୟ ରହିଥିବା ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ତେବେ କଟକ ଜିଲ୍ଲାରେ ଏବେ ବି ପାଖାପାଖି 2 ଲକ୍ଷ ହିତାଧିକାରୀ ରାସନ ପାଇଁ ଇ-କେୱାଇସି ଦେଇନଥିବା ଜଣାପଡ଼ିଛି। କଟକ ଜିଲ୍ଲାର ସମସ୍ତ 14ଟି ବ୍ଲକ ଏବଂ ମହାନଗର ନିଗମ କର୍ତ୍ତୃପକ୍ଷଙ୍କୁ ତାଲିକା ପ୍ରଦାନ କରାଯାଇଛି। ଏ ସମ୍ପର୍କରେ ଜିଲ୍ଲା ଯୋଗାଣ ଅଧିକାରୀ ବିଭୁ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି ଯେ କଟକ ଜିଲ୍ଲାରେ 10,700 ରାସନ କାର୍ଡଧାରୀଙ୍କ ପରିବାର ସଦସ୍ୟ ସରକାରୀ ଚାକିରି କରୁଥିବା ଜଣାପଡ଼ିଛି। କିନ୍ତୁ ବର୍ଷ ବର୍ଷ ଧରି ବେଆଇନ ଭାବେ ରାସନ ସାମଗ୍ରୀ ଉଠାଉଥିବା ବେଳେ ଦାୟିତ୍ୱରେ ଥିବା ଅଧିକାରୀ କିଭଳି ତାହା ଜାଣିପାରୁନଥିଲେ ତାହାକୁ ନେଇ ପ୍ରଶ୍ନ ଉଠିଛି। ତ ଦର୍ଶକ ବନ୍ଧୁ, ରାସନ କାର୍ଡକୁ ନେଇ ଏହା ଥିଲା ଆଜିର ଗୋଟେ ଛୋଟିଆ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ କଲ୍ରେ ସେଟ୍ କରିଦିଅନ୍ତୁ। ଧନ୍ୟବାଦ।